ଅସମ୍ଭବ ସୃଷ୍ଟିର ଆରମ୍ଭ ପୂର୍ବରୁ ପ୍ରଜାପତି ବ୍ରହ୍ମାଙ୍କୁ କିପରି ସୃଷ୍ଟି ଆରମ୍ଭ କରିବା ପାଇଁ ସକଳ ଶକ୍ତିର ଅଧୀଶ୍ୱର ଭଗବାନ ବିଷ୍ଣୁ ତାଙ୍କର ଶକ୍ତି ଓ ଆଜ୍ଞା ଧାରଣ ପୂର୍ବକ ତାଙ୍କୁ ଏହାର ନିର୍ଦ୍ଦେଶ ଦେଲେ। ପୁଣି ସୃଷ୍ଟିର ସେହି 10 ପ୍ରକାର ନିୟମ, ପୁଣି ତାର ସମ୍ପୂର୍ଣ୍ଣ ତଥ୍ୟ, କେମିତି ଜନ୍ମ ହେଲା, ମହତତ୍ଵ, ଅହଙ୍କାର, ଦେବତା ଓ ମନୁଷ୍ୟ ଓ ତାହାର ଅର୍ଥ ଆଜି ଆମେ ଜାଣିବା ଏହି ଭିଡ଼ିଓରେ। ତାହା ସହିତ କାହିଁକି ମନୁଷ୍ୟ ଅବିଦ୍ୟାର ପ୍ରଭାବରେ ଭୁଲିଗଲା ଭଗବାନଙ୍କୁ, ଭୁଲିଗଲା ନିଜର ସତ୍ୟ ସ୍ୱରୂପ। ସୃଷ୍ଟିର ସେହି ଗଭୀର ରହସ୍ୟ ଚାଲନ୍ତୁ ଆଜି ଆରମ୍ଭ କରିବା। ଯେତେବେଳେ ସମସ୍ତ ଜଗତ ପ୍ରଳୟ ଜଳରେ ଲୀନ ଥିଲା, ସେତେବେଳେ ଅନନ୍ତ ଶେଷ ଉପରେ ଯୋଗନିଦ୍ରାରେ ଶୟନ କରୁଥିଲେ ପରମ ପୁରୁଷ ଶ୍ରୀହରି ନାରାୟଣ। ଯେତେବେଳେ ଭଗବାନ ବିଷ୍ଣୁ ନିଜର ଶକ୍ତିକୁ ପ୍ରକୃତି ଉପରେ ପ୍ରକାଶ କଲେ, ସେତେବେଳେ ପ୍ରକୃତିରେ ପ୍ରଥମ ଚେତନା ଓ କମ୍ପନ ସୃଷ୍ଟି ହେଲା। ସେହି ପ୍ରଥମ ବ୍ରାହ୍ମଣ୍ଡୀୟ ଚେତନାକୁ ମହତତ୍ଵ କୁହାଯାଏ। ମହତତ୍ଵ ଯେତେବେଳେ ମୁଁ ଓ ମୋର ଭାବନାକୁ ଜନ୍ମ ନେଲା, ସେତେବେଳେ ସୃଷ୍ଟି ହେଲା ଅହଙ୍କାର। ଏହା ସାଧାରଣ ଗର୍ବ ନୁହେଁ, ଏହା ହେଉଛି ସେହି ଶକ୍ତି ଯାହା ଜୀବକୁ କହେ ମୁଁ ଅଲଗା, ମୁଁ କରୁଛି, ଏହା ମୋର। ଅହଙ୍କାର 3 ପ୍ରକାରର। ଯେମିତି ସାତ୍ଵିକ ଅହଙ୍କାରରୁ ଜନ୍ମ ନେଲେ ମନ, ଦେବତାମାନେ ଓ ଚେତନାର ଶକ୍ତି, ଓ ରାଜସିକ ଅହଙ୍କାରରୁ ସୃଷ୍ଟି ହେଲା ଇନ୍ଦ୍ରିୟ, କର୍ମଶକ୍ତି, ଚଳନ ଓ କାର୍ଯ୍ୟ କରିବାର କ୍ଷମତା। ପୁଣି ତାମସିକ ଅହଙ୍କାରରୁ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଆଦିର ସୃଷ୍ଟି ହୋଇଥିଲା। ଯେତେବେଳେ ତାମସିକ ଅହଙ୍କାରର ସୃଷ୍ଟି ସୂକ୍ଷ୍ମ ଶକ୍ତିମାନ ପ୍ରକାଶିତ ହେଲା, ସେତେବେଳେ ଜନ୍ମ ନେଲା ତନ୍ମାତ୍ରା। ତନ୍ମାତ୍ରା ହେଉଛି ପଞ୍ଚଭୂତର ସୂକ୍ଷ୍ମ ରୂପ। ଏଗୁଡ଼ିକୁ ଆମେ ଦେଖିପାରୁନାହୁଁ, କିନ୍ତୁ ଅନୁଭବ କରିପାରୁ। ଯେମିତି ଏହାର ସରଳ ଉଦାହରଣ ହେଉଛି ଫୁଲକୁ ଦେଖିବା ପୂର୍ବରୁ ତାହାର ସୁଗନ୍ଧ ଅନୁଭବ ହୁଏ, ସେହିପରି ତନ୍ମାତ୍ରା ହେଉଛି ପଦାର୍ଥର ସୃଷ୍ଟି ହେବା ପୂର୍ବର ସେହି ସୂକ୍ଷ୍ମ ଶକ୍ତି। ତନ୍ମାତ୍ରା ଦେଖାଏ ଯେ ସୃଷ୍ଟି ପ୍ରଥମେ ସୂକ୍ଷ୍ମ ଭାବରେ ଜନ୍ମ ନେଇଥାଏ। ସେତେବେଳେ ସୃଷ୍ଟି ହୋଇଥାଏ ପଞ୍ଚଭୂତ। ପଞ୍ଚଭୂତ ହେଉଛି ଏହି ବ୍ରହ୍ମାଣ୍ଡର ମୂଳ ଉପାଦାନ। ପୁଣି ଶବ୍ଦରୁ ପ୍ରକାଶିତ ହେଲା ଆକାଶ, ଆକାଶରୁ ଜନ୍ମ ନେଲେ ବାୟୁ, ବାୟୁର ଘର୍ଷଣରୁ ଜନ୍ମ ନେଲା ଅଗ୍ନି, ଆଉ ସେଥିରୁ ଜନ୍ମ ନେଲେ ଜଳ, ପୁଣି ଜଳରୁ ପୃଥିବୀ। ଏହିପରି ଆରମ୍ଭ ହେଲା ସ୍ଥୂଳ ବ୍ରହ୍ମାଣ୍ଡର ସୃଷ୍ଟି। ପୁଣି ପଞ୍ଚଭୂତ ସୃଷ୍ଟି ହେବା ପରେ ଜୀବମାନେ ଏହି ଜଗତକୁ ଅନୁଭବ କରିବା ପାଇଁ ଆବଶ୍ୟକ ହେଲା ଶକ୍ତି। ତାପରେ ରାଜସିକ ଅହଙ୍କାର ସୃଷ୍ଟି ହେଲା ଇନ୍ଦ୍ରିୟ। ଏହା ପୁଣି 2 ପ୍ରକାରର, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ଯାହାଦ୍ୱାରା ଜୀବ ଜଗତକୁ ଅନୁଭବ କରେ, ଯେପରିକି କର୍ଣ୍ଣ, ଚର୍ମ, ଚକ୍ଷୁ, ଜିହ୍ବା ଓ ନାସିକା। ପୁଣି କର୍ମେନ୍ଦ୍ରିୟ ଜୀବମାନଙ୍କ ଯାହାଦ୍ୱାରା କାମ କରିଥାଏ, ବାକ୍, ହସ୍ତ, ପାଦ, ବାୟୁ ଓ ଉପସ୍ଥ। ଯେତେବେଳେ ମନୁଷ୍ୟ ଇନ୍ଦ୍ରିୟର ଦାସ ହୋଇଯାଏ, ସେତେବେଳେ ଜନ୍ମ ନିଏ ମୋହ ଓ ଅବିଦ୍ୟା। ଏବଂ ଯେତେବେଳେ ଇନ୍ଦ୍ରିୟ ଭଗବାନଙ୍କ ସେବାରେ ଲାଗେ, ସେତେବେଳେ ଜୀବ ମୁକ୍ତି ପାଏ। ସୃଷ୍ଟି ଯେତେବେଳେ ଧୀରେ ଧୀରେ ଆକାର ନେଉଥିଲା, ସେତେବେଳେ ଇନ୍ଦ୍ରିୟମାନେ ତିଆରି ହୋଇଯାଇଥିଲେ, କିନ୍ତୁ ସେମାନଙ୍କ ଭିତରେ ଜୀବନ ଶକ୍ତି ନଥିଲା। ପରେ ସାତ୍ଵିକ ଅହଙ୍କାରରୁ ପ୍ରକାଶିତ ହେଲେ ଦେବତାମାନେ, ଏବଂ ସେମାନେ ପ୍ରବେଶ ସହିତ ଜାଗ୍ରତ ହେଲେ ସମସ୍ତ ଇନ୍ଦ୍ରିୟ। ଦେବତାମାନେ କେବଳ ସ୍ୱର୍ଗର ଦେବ ନୁହନ୍ତି, ସେମାନେ ଭଗବାନଙ୍କର ଦିବ୍ୟ ଶକ୍ତିର ପ୍ରତିନିଧି। ପ୍ରତ୍ୟେକ ଇନ୍ଦ୍ରିୟ ଓ ପ୍ରକୃତି ପଛରେ ଗୋଟେ ଗୋଟେ ଦେବତାର ଶକ୍ତି କାମ କରେ। ଯେମିତି ଚକ୍ଷୁ ସୂର୍ଯ୍ୟଦେବ ଦୃଷ୍ଟି ଶକ୍ତି ଦିଅନ୍ତି, କର୍ଣ୍ଣକୁ ବାଗ୍ ଦେବତାମାନେ ଶୁଣିବାର ଶକ୍ତି ପ୍ରଦାନ କରନ୍ତି, ଜିହ୍ବା ବରୁଣ ଦେବ ତାଙ୍କୁ ରସ ଓ ସ୍ୱାଦର ଶକ୍ତି ପ୍ରଦାନ କରନ୍ତି, ନାସିକାକୁ 2 ଅଶ୍ମିନ୍ କୁମାର ଗନ୍ଧ ଓ ଘ୍ରାଣ ଶକ୍ତି ପ୍ରଦାନ କରନ୍ତି, ହସ୍ତକୁ ଇନ୍ଦ୍ର କାର୍ଯ୍ୟ କରିବାର ଶକ୍ତି ଦିଅନ୍ତି, ପାଦକୁ ବିଷ୍ଣୁ ଗତି ଓ ଚଳନର ଶକ୍ତି ପ୍ରଦାନ କରନ୍ତି। ପୁଣି ରହିଲା ମନ। ଚନ୍ଦ୍ର ମନ ଓ ଭାବନାକୁ ନିୟନ୍ତ୍ରଣ କରନ୍ତି। ଏହାର ଅର୍ଥ ଆମେ ଏକା ନୁହେଁ। ଆମର ପ୍ରତ୍ୟେକ ଶ୍ୱାସ, ପ୍ରତ୍ୟେକ ଦୃଷ୍ଟି, ପ୍ରତ୍ୟେକ ଚିନ୍ତା, ସବୁ ପଛରେ ଭଗବାନଙ୍କର ଦିବ୍ୟ ଶକ୍ତି କାମ କରୁଛି। ଭଗବାନଙ୍କ ଲୀଳା ଏଠି ଶେଷ ହେଲା ନାହିଁ। ତାହାପରେ ପ୍ରକାଶିତ ହେଲା ସୃଷ୍ଟିର ସବୁଠାରୁ ରହସ୍ୟମୟ ଓ ଭୟଙ୍କର ଅଂଶ, ଅବିଦ୍ୟା। ଏହା କୌଣସି ପଦାର୍ଥ ନୁହେଁ, କୌଣସି ଦେବତା ମଧ୍ୟ ନୁହେଁ। ଏହା ହେଉଛି ସେହି ଅନ୍ଧକାର ଯାହା ଜୀବକୁ ନିଜର ସତ୍ୟ ସ୍ୱରୂପ ଭୁଲାଇ ଦେଇଥାଏ। ପୁଣି ଅବିଦ୍ୟା ହେଉଛି 5 ପ୍ରକାରର ଓ ଭୋଗ ହରାଇବାର ଭୟକୁ କାମିଶ୍ର କୁହାଯାଏ। ମୃତ୍ୟୁ ଭୟ,
ଓ ଶରୀରକୁ ଆତ୍ମା ଭାବିବାକୁ ଅନ୍ଧତା ମିତ୍ର ବୋଲି କୁହାଯାଏ। ଅଜ୍ଞାନର ଅନ୍ଧକାରକୁ ତମ, ମୁଁ ଓ ମୋର ଭାବନାକୁ ମୋହ, ଅତ୍ୟଧିକ ଭୋଗର ଆସକ୍ତିକୁ ମହାମୋହ କୁହାଯାଏ। ପୁଣି ଅବିଦ୍ୟା ହେଉଛି ଜନ୍ମ ମୃତ୍ୟୁର ମୂଳ କାରଣ। ଯେ ପର୍ଯ୍ୟନ୍ତ ଜୀବ ଭଗବାନଙ୍କୁ ଭୁଲି ରହେ ସେ ପର୍ଯ୍ୟନ୍ତ ସେ ମାୟାରେ ବନ୍ଧା ରହେ। କିନ୍ତୁ ଭକ୍ତି, ଜ୍ଞାନ ଓ ଭଗବାନଙ୍କୁ ସ୍ମରଣ ଦ୍ୱାରା ଏହି ଅବିଦ୍ୟାର ଅହଙ୍କାର ଦୂର ହୋଇଥାଏ। ତାପରେ ଜୀବ ବୁଝିପାରେ ମୁଁ ଶରୀର ନୁହଁ, ମୁଁ ପରମେଶ୍ୱରଙ୍କର ଶାଶ୍ୱତ ଅଂଶ। ଅବିଦ୍ୟାର ସୃଷ୍ଟି ପରେ ବ୍ରହ୍ମାଣ୍ଡରେ ପ୍ରଥମେ ପ୍ରକାଶିତ ହେଲା ସ୍ଥାବର ଜୀବ। ସ୍ଥାବର ମାନେ ହେଉଛି ଯେଉଁ ଜୀବ ଚଳନ କରିପାରନ୍ତି ନାହିଁ, ଯେପରି ବୃକ୍ଷଲତା, ଔଷଧି, ବାଂଶ, ପର୍ବତ ସଦୃଶ ସ୍ଥିର ଜୀବ। ଶାସ୍ତ୍ର କହେ ଗଛଲତାରେ ମଧ୍ୟ ଚେତନା ଅଛି। ସେମାନେ ସୁଖ ଓ ଦୁଃଖକୁ ଅନୁଭବ କରନ୍ତି, କିନ୍ତୁ ପୂର୍ବକର୍ମର ଫଳରେ ସେମାନେ ଚଳନ କରିପାରନ୍ତି ନାହିଁ। ଆଉ ପୁଣି ସ୍ଥାବର ଜୀବମାନେ ଆମକୁ ଶିଖାନ୍ତି ନିର୍ଲୋଭ ସେବା। ବୃକ୍ଷମାନେ ଯେମିତି ଖରା ଓ ବର୍ଷା ସହି ଅନ୍ୟକୁ ଛାୟା, ଫଳ ଓ ପ୍ରାଣବାୟୁ ଦିଅନ୍ତି, ସେଥିପାଇଁ ଶାସ୍ତ୍ରରେ ବୃକ୍ଷକୁ ମହାପୁରୁଷ ସମାନ କୁହାଯାଇଛି। ସ୍ଥାବର ଜୀବମାନଙ୍କ ପରେ ବ୍ରହ୍ମାଣ୍ଡରେ ଜନ୍ମ ନେଲେ ତିର୍ଯକ ଜୀବ। ତିର୍ଯକ ଶବ୍ଦର ଅର୍ଥ ହେଉଛି ଆମ ଆଡ଼କୁ କିମ୍ବା ନମ୍ର ଭାବରେ ଚରଣ କରୁଥିବା ପଶୁପକ୍ଷୀ, ସରୀସୃପ, ଜଳଚର ଓ କୀଟ ପତଙ୍ଗ। ପ୍ରତ୍ୟେକ ଜୀବ ଭଗବାନଙ୍କର ଅଂଶ। ସେ ପଶୁ ହେଉ କିମ୍ବା ପକ୍ଷୀ, ସମସ୍ତଙ୍କ ଭିତରେ ଏକ ଆତ୍ମା ବିରାଜମାନ ଅଛି। ସେଥିପାଇଁ ସନାତନ ଧର୍ମ ଶିଖାଏ ସମସ୍ତ ଜୀବ ପ୍ରତି ଦୟା ଓ କରୁଣା। ସମସ୍ତ ଜୀବ ସୃଷ୍ଟି ହେଲା ପରେ ଶେଷରେ ବ୍ରହ୍ମା ସୃଷ୍ଟି କଲେ ମନୁଷ୍ୟ। ଏହା ସୃଷ୍ଟିର ସବୁଠାରୁ ବିଶେଷ ଓ ରହସ୍ୟମୟ ପଦକ୍ଷେପ। କାରଣ ମନୁଷ୍ୟ କେବଳ ଭୋଗ ପାଇଁ ନୁହେଁ, ସତ୍ୟକୁ ଜାଣିବା ପାଇଁ ସୃଷ୍ଟି ହୋଇଛି। ମନୁଷ୍ୟ ଅନ୍ୟ ଜୀବମାନଙ୍କ ପରି କେବଳ ଭୋଜନ, ନିଦ୍ରା ଓ ଭୟରେ ସୀମିତ ନୁହେଁ। ମନୁଷ୍ୟ ପାଖରେ ଅଛି ଧର୍ମ ବୁଝିବାର ଶକ୍ତି, ଆତ୍ମଚିନ୍ତନ, ଭଲ ଓ ଖରାପ ବିଚାର କରିବାର କ୍ଷମତା, ପୁଣି ଭଗବାନଙ୍କୁ ଅନୁଭବ କରିବାର ଶକ୍ତି। ଏଥିସହିତ ମନୁଷ୍ୟ ପାଖରେ ଦୁଇଟି ପଥ ନିର୍ମିତ ହୋଇଥାଏ, ଯେମିତି ବିଦ୍ୟାର ପଥ ଭକ୍ତି, ଜ୍ଞାନ ଓ ଧ୍ୟାନ ମୁକ୍ତିକୁ ନେଇଯାଏ। ଅବିଦ୍ୟାର ପଥ ମନୁଷ୍ୟକୁ ମୋହ, ଅହଙ୍କାର, ଭୋଗ ଓ ଜନ୍ମ ମୃତ୍ୟୁରେ ବାନ୍ଧି ରଖେ। ମନୁଷ୍ୟ ଜୀବନର ସତ୍ୟ ଉଦ୍ଦେଶ୍ୟ ହେଉଛି କେବଳ ସଂସାରରେ ବଞ୍ଚିବା ନୁହେଁ, ବରଂ ନିଜର ଆତ୍ମାକୁ ଚିହ୍ନିବା, ଭଗବାନଙ୍କୁ ଜାଣିବା ଏବଂ ଏହି ମାୟାରୁ ମୁକ୍ତି ପାଇବା। ଏହା କହିସାରି ମୈତ୍ରେୟ ମୁନି ବିଦୁରଙ୍କୁ କହିଲେ, ହେ ବିଦୁର, ସୃଷ୍ଟିର ରହସ୍ୟ ଜାଣିବା ଠାରୁ ବଡ଼ କଥା ହେଉଛି ନିଜକୁ ଜାଣିବା। ଜୀବ ଯେ ପର୍ଯ୍ୟନ୍ତ ନିଜକୁ ଏହି ଶରୀର ବୋଲି ଭାବୁଥାଏ ସେ ପର୍ଯ୍ୟନ୍ତ ସେ ମାୟାରେ ବନ୍ଧା ରହେ। କିନ୍ତୁ ଯେଉଁଦିନ ସେ ନିଜ ଆତ୍ମ ସ୍ୱରୂପକୁ ଚିହ୍ନି ନିଏ, ସେଦିନ ସେ ଅବିଦ୍ୟାର ଅନ୍ଧକାର ଦୂର ହୋଇଯାଏ ଏବଂ ଯେ ନିଜକୁ ଜାଣିଲା ସେ ପରମେଶ୍ୱରଙ୍କୁ ପାଇପାରିବ। ପୁଣି ଆପଣ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି এই ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଅଛି ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ପଚାରନ୍ତୁ, ନଚେତ୍ ଜୟ ଶ୍ରୀକୃଷ୍ଣ ନିହାତି ଲେଖନ୍ତୁ।